ଧନ କହ ୱାନ୍ କୋଉଟା? ୱାନ୍ କୋଉଟା? କହ କୋଉଟା ୱାନ୍? ୱାନ୍ କୋଉଟା? କହ। 2 3 4 5 6 6 7 8 9 10 10 କୋଉଟା? ହଁ ଆଉଥରେ କହିଲ ଆଉଥରେ ଫାଷ୍ଟୁ ଠିକ୍ ଗ ୱାନ୍ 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 ଫାଷ୍ଟୁ ୱାନ୍ 1 2 3 4 5 6 6 କୋଉଟା? 7 8 9 10 ଗୁଡ୍ ବୟ। ଆଚ୍ଛା ଆଉ ତାହେଲେ କହିଲୁ ଆପଲ୍ କୋଉଟା? ଜନ୍ଦା କୋଉଟା? ଆଉ ଆମ ପାଦ ଗୋଡ଼ କୋଉଟା? ଆମ ପାଦ ଗୋଡ଼? ଗଧ କୋଉଟା? ବଣ ମଣିଷ କୋଉଟା? କହିଦେ। ବଣ ମଣିଷ କୋଉଟା? କହ ବଣ ମଣିଷ। ଦୁଷ୍ଟ ବଣ ମଣିଷ କହ। ବଣ ମଣିଷ କୋଉଟା କହ? ବଣ ମଣିଷ କୋଉଟା? ବଣ ମଣିଷ ଏ ବାବା ପୁଣି ଚଗଲା ହେଲା। ହଉ କୋଉଟା କହିଲୁ? ବଲ୍ କୋଉଟା? ବ୍ୟାଟ୍ ଆଉ ଭାଲୁ କଦଳୀ ସାଇକେଲ ବେଲୁନ୍। ଆଚ୍ଛା ଆଉ ବିଲେଇ ସେପଟେ ବିଲେଇ କୋଉଟା? ବିଲେଇ ଆଉ ଚିଆଁ କୁକୁଡ଼ା ଚିଆଁ ଆମ ଗାଈ କୋଉଟା ଆମର?